ନନ୍ ଫାଇନାଇଟ୍ ଭର୍ବ ହିସାବରେ ଟୁ ପ୍ଲସ୍ ଇନଫିନିଟିଭ୍ର ବ୍ୟବହାର, ପାର୍ଟ ଟୁ। କେତେକ ଭର୍ବ ପରେ object plus to plus infinitive ବ୍ୟବହାର କରାଯାଇପାରିବ, ଯଥା: He encouraged me to work hard. ସେ ମୋତେ କଠିନ ପରିଶ୍ରମ କରିବାକୁ ଉତ୍ସାହିତ କଲେ। ଏହି ବାକ୍ୟରେ ଏନକରେଜ୍ଡ ଭର୍ବ ପରେ ମି ଅବଜେକ୍ଟ ହିସାବରେ ସ୍ଥାନିତ, to work to plus infinitive complement ରୂପରେ ବ୍ୟବହୃତ ହୋଇଛି। ସେହିଭଳି, The teacher advised us to try again. ପୁଣି ଥରେ ଚେଷ୍ଟା କରିବାକୁ ଶିକ୍ଷକ ଜଣକ ଆମକୁ ଉପଦେଶ ଦେଲେ। ଏହି ବାକ୍ୟରେ ଆଡଭାଇଜ୍ଡ ଭର୍ବ ଅଟେ, ଅସ୍ ଏଠାରେ ଅବଜେକ୍ଟ ହୋଇଥିଲା ବେଳେ ଟୁ ଟ୍ରାଏ କମ୍ପ୍ଲିମେଣ୍ଟ ଭାବରେ ସ୍ଥାନିତ। ତଳେ ଦିଆଯାଇଥିବା ଭର୍ବ ଗୁଡ଼ିକ ଅବଜେକ୍ଟ ପରେ ଟୁ ପ୍ଲସ୍ ଇନଫିନିଟିଭ୍ ନେଇଥାନ୍ତି। ସେମାନେ କେବଳ ଟୁ ପ୍ଲସ୍ ଇନଫିନିଟିଭ୍ ସହ ବ୍ୟବହୃତ ହୁଅନ୍ତି ନାହିଁ। ସେହି ଭର୍ବ ଗୁଡ଼ିକୁ ତଳେ ଦିଆଗଲା। ଏଗୁଡ଼ିକ ସବୁ ଟ୍ରାଞ୍ଜିଟିଭ୍ ଭର୍ବ ଅଟେ। ଆଡଭାଇସ୍, ଉପଦେଶ ଦେବା। ଆଲାଉ, ଅନୁମତି ଦେବା। ଆସ୍କ, ପଚାରିବା। ବ୍ରାଇବ୍, ଲାଞ୍ଚ ଦେବା। କମାଣ୍ଡ, ଆଦେଶ ଦେବା। କମ୍ପେଲ୍, ବାଧ୍ୟ କରିବା। ଇନାବଲ୍, ସମର୍ଥ କରିବା। ଏନକରେଜ୍, ଉତ୍ସାହିତ କରିବା। ଏଣ୍ଟାଇଟଲ୍, ଅଧିକାର ଦେବା ବା ନାମ ଦେବା। ଏକ୍ସପେକ୍ଟ, ଆଶା କରିବା। ଫରବିଡ୍, ମନା କରିବା। ଫୋର୍ସ, ବାଧ୍ୟ କରିବା। ଗେଟ୍, ପ୍ରାପ୍ତ କରିବା। ହିଡ୍, ମନୋଯୋଗ ଦେବା। ହେଲ୍ପ, ସାହାଯ୍ୟ କରିବା। ଇଣ୍ଡ୍ୟୁସ୍, ପ୍ରବର୍ତ୍ତାଇବା। ଇନଷ୍ଟ୍ରକ୍ଟ, ଶିକ୍ଷା ଦେବା। ଇନଭାଇଟ୍, ନିମନ୍ତ୍ରଣ କରିବା। ଲାଇକ୍, ପସନ୍ଦ କରିବା। ମିନ୍, ଅଭିପ୍ରାୟ କରିବା। ଅବ୍ଲାଇଜ୍, ବାଧିତ ହେବା। ଅର୍ଡ଼ର, ଆଦେଶ ଦେବା। ପରମିଟ୍, ଅନୁମତି ଦେବା। ପରସୁଏଡ୍, ପ୍ରବର୍ତ୍ତାଇବା। ପ୍ରେଫର, ପସନ୍ଦ କରିବା। ପ୍ରେସ୍, ଇସ୍ତ୍ରୀ କରିବା। ରିମାଇଣ୍ଡ, ପୁଣି ଥରେ ମନେ ପକାଇବା। ରିକ୍ୱେଷ୍ଟ, ଅନୁରୋଧ କରିବା। ଟିଚ୍, ପଢ଼ାଇବା। ଟେଲ୍, କହିବା। ଟ୍ରେନ୍, ପ୍ରଶିକ୍ଷିତ କରିବା। ୱାର୍ନ, ସତର୍କ କରାଇବା। ୱିଶ୍, ସଦିଚ୍ଛା ଦେବା ଇତ୍ୟାଦି। ଅଧିକ ଉଦାହରଣ: She requested me to help. ସେ ସାହାଯ୍ୟ ପାଇଁ ମୋତେ ଅନୁରୋଧ କଲେ। ଏଠାରେ ମି object O to help to plus infinitive ଅଟେ। The coach taught us to play football. ପ୍ରଶିକ୍ଷକ ଆମକୁ ଫୁଟବଲ ଖେଳିବାକୁ ଶିଖାଇଲେ। ଏହି ବାକ୍ୟରେ ଆସ୍ object O to play to plus infinitive. I persuaded him to change his decision. ତାଙ୍କ ସିଦ୍ଧାନ୍ତ ପରିବର୍ତ୍ତନ ପାଇଁ ମୁଁ ତାଙ୍କୁ ପ୍ରବର୍ତ୍ତାଇଲି। ଏହି ବାକ୍ୟରେ ହିମ୍ object O to change to plus infinitive ଅଟେ। କେତେକ ଭର୍ବ ଅବଜେକ୍ଟ ପରେ କେବଳ ଟୁ ବି ବା ଟୁ ହ୍ୟାଭ୍କୁ ଟୁ ପ୍ଲସ୍ ଇନଫିନିଟିଭ୍ ହିସାବରେ ଗ୍ରହଣ କରନ୍ତି। ସେଗୁଡ଼ିକ ହେଲା: ଏକ୍ନଲେଜ୍, ପ୍ରାପ୍ତ କରିବା। ଏଜ୍ୟୁମ୍, ଗ୍ରହଣ କରିବା। ବିଲିଭ୍, ବିଶ୍ୱାସ କରିବା। କାଲକୁଲେଟ୍, ହିସାବ କରିବା। ଡିକ୍ଲେୟାର, ଘୋଷଣା କରିବା। ଏଷ୍ଟିମେଟ୍, ହିସାବ କରିବା। ଫିଲ୍, ଅନୁଭବ କରିବା। ଫାଇଣ୍ଡ, ଖୋଜି ପାଇବା। ନୋ, ଜାଣିବା। ମେଣ୍ଟେନ୍, ବଜାୟ ରଖିବା। ରିକନ୍, ଗଣନା କରିବା। ସି, ଦେଖିବା। ଅଣ୍ଡରଷ୍ଟାଣ୍ଡ, ବୁଝିବା ଇତ୍ୟାଦି। ଉଦାହରଣ: I know him to be honest. ମୁଁ ତାଙ୍କୁ ସାଧୁ ହିସାବରେ ଜାଣେ। ଏହି ବାକ୍ୟରେ ହିମ୍ object O to be to plus infinitive ଅଟେ। Everyone supposes him to have plenty of money. ସମସ୍ତେ ତାଙ୍କୁ ଧନୀ ଥିବାର ଜାଣନ୍ତି। ଏଠାରେ ହିମ୍ object O to have to plus infinitive ଅଟେ। ପରବର୍ତ୍ତୀ ଭିଡ଼ିଓ ଲେସନରେ ଟୁ ପ୍ଲସ୍ ଇନଫିନିଟିଭ୍ର ବାକ୍ୟ ବାକି ଥିବା ଅଂଶ ପ୍ରଦତ୍ତ ହେବ। ଏହିଭଳି ଭିଡ଼ିଓ ଲେସନ୍ ପାଇବାକୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।